କିନ୍ତୁ ବଡ଼ ବଡ଼ ହେଇଛି ଯାଉଛୁ ଖାଇବୁ ଦେଖିବା ଖରାବେଳେ କ'ଣ ଚାଉଳ ଅଛି ନା ନାହିଁ ପିଲାମାନେ ଖାଇ ଦେଇଥିବେ ଗାଳେ ଦୋଳ ଚାଉଳ ଖାଇବା ଫୋନ୍ ହେଲା ବାହାରକୁ ଯିବା ପାଇଁକା ନାଇଁ ମୋତେ କହିନଥିଲେ ପଛରେ କହିବ ଦୋଳ କେଡ଼େ କେଡ଼େ ଚାଉଳ ଖାଇବୁ ଦୋଳ କେଡ଼େ କେଡ଼େ ଚାଉଳ ଖାଇବୁ ଏଇ ଆଜି ପୁରା ଗୋଟେ ଚାଉଳିଆ ଖାଇବୁ ଗଛ ଭାଙ୍ଗି ଚାଉଳିଆ ଖାଇବୁ ଗଛ ଭାଙ୍ଗି ବିସ୍କେଟ ଖାଇବୁ ଛୋଟ ପିଲା ଛୋଟ ପିଲା ହଁ ବିୟର ଦଉଛି ତ ଦୁରାଜି କେଡ଼େ କେଡ଼େ ଚାଉଳିଆ ଖାଇବା କହୁନୁ ଚଲ ଯୋଗ ଆଇଲା ମନା କଥା ଚାଉଳିଆ ଖାଇବାକୁ ଯିବୁନି କି ଦେଖି ଯାଉଛି ଉଡି ପୁରା ହଉଛି ଏଇ ଚାଉଳିଆ ଅଛୁ ପୁରାପୁରି ପାଖରେ ଯାଉଛୁ ଜଷ୍ଟ ପୁରାପୁରି ପାଖରେ ଚାଉଳିଆ ଅଛ ମାନେ ବିଶେଷ କରି ଏଡେ ଚାଉଳିଆ ଥିଲା ଗୋଟେ ଥର ଆଇଥିଲୁ 3-4 ଦିନ ତଳେ ଆଇଥିଲୁ ଖାଇଥିଲୁ ଚାଉଳିଆ 4-5ଟା ଖଣ୍ଡେ ଭଲ ଲାଗୁଥିଲା ଏବେ ଯିଏ ଦେଖିବା କ'ଣ ଅଛି ନା ନାଇଁ ଚାଉଳିଆ ଖରା କି ଖରା ହଉଛି ପୁରା ମାନେ ଏତେ ଜୋର ଖରା ମାନେ କହିଲେ ସରିବନି ଏତେ ଜୋର ଖରା ପୁରା ମୁଣ୍ଡ ଖରାପ କରିଦଉଛି ପୁରା ଝାଳ ନାଳ ହଉ ଦେଖିବା ଚାଉଳିଆ ଗଛ ପୁରା ପାଖରେ ହେଇଗଲାଣି ଦେଖିବା ଚାଉଳିଆ ଅଛି ନା ନାହିଁ ଆମର ଚାଉଳିଆ ଗଛ ପୁରା ପୁରି ପାଖରେ ହେଇଗଲା ତୁଳ ପାଚିଛି ଚାଉଳିଆ ପାଚି ଚାଉଳିଆ ଆଉ ଗୋଟେ ଆମର ପୁରାପୁରି ମାଣ୍ଡୁକୁ ପଟେଇକି ପୁରାପୁରି ନଗାଇ କଥାବାର୍ତ୍ତା ହଉଛି କିନ୍ତୁ ଆମର ତ ମାଣ୍ଡୁ କେହି ନାହାନ୍ତି ଆଉ କ'ଣ କରିବା ଚାଲ ଆରେ ମୋ ଚାଲ ଚାଉଳିଆ ଗୋଟେ ଦଉନି ଦେଖିବା ଚାଉଳିଆ ହେଇଛି ଦେଖି କେଡ଼େ ବଡ଼ ଚାଉଳିଆ ପୁରା ନଙ୍ଗା ମିଠା ଲାଗୁଛି ପ୍ରବଳ ମିଠା ଲାଗୁଛି ଚାଉଳିଆ କହୁଥିଲେ କିନ୍ତୁ ଏଡ଼େ ବଡ଼ ଚାଉଳିଆ କିନ୍ତୁ ନଙ୍ଗା ଟେଷ୍ଟ ଲାଗୁଛି ମିଠା ବି ଲାଗୁଛି ଏବେ ନେକ୍ସଟ ଯିବା ଆମାଜନ ଜଙ୍ଗଲ ଆମାଜନ ଜଙ୍ଗଲରେ କ'ଣ ଅଛି ସବୁ ଭାଇକି ଆସି ଫେଣି ଆଉ ଜଣେ ପଳେଇଲେ ବାଟରେ ମାନେ ଯାଉଥିଲୁ ଆମେ ଫେଣି ଆଉ ଜଣେ ଫେଣି ପଳେଇଲେ ସେ କହୁଛନ୍ତି ଚାଉଳିଆ ଖାଇବେ ଫେଣି ନା ଆଉ ଗୋଟେ ଜାଗାକୁ ଫେଣି ଭିତରେ ବସିଗଲେ ଚେଷ୍ଟା କରୁଛନ୍ତି ଦେଖନ୍ତୁ ଭିତରୁ ବଡ଼ ବଡ଼ ଅଛି ଆଚ୍ଛା ନାଇଁ ମୋତେ ଡିଆଁ ଯୋଗ ଭୟ ତୁ ଏନି ଟାଇମ୍ ଚାଲିବୁ ନା ତା ଭିତରେ ଆଉ ତୁ ଗୋଟେ ଜାଗା ଠିଆ ଆଉ ଲାଗିଯିବନି ଗୋଟେ ଜାଗା ଠିଆ ହେଲେ ଗୋଟେ ଜାଗା ଠିଆ ଶୁଣା କହିଦେ ଗଲି ଚାଲ ଏଇ ଚାଉଳିଆ ଖାଇବାକୁ ବଡ଼ ବଡ଼ ଚାଉଳିଆ ଖାଇବାକୁ ଏକାଥରେ ଗ୍ୟାଙ୍ଗ ବସିଲୁ ଜଣକ ବାରିରେ ସେ ବାରିଗଲା ଆଜି ବାଡ଼େଇବ କେତେ ଗୋଟେ ଚାଉଳିଆ ହେଇଛି କି ରେ ପାଖ ଓହୋ କି ମସ୍ତ ଚାଉଳିଆ ଗାଈ ଦେଖନ୍ତୁ କେତେ କେତେ ଚାଉଳିଆ ହେଇଛି ନୂଆ ଟେଷ୍ଟ ଲାଗୁଛି ହଁ ନଙ୍ଗା ମିଠା କିଛି ନାହିଁ ବା ଆଉ ସେମିତି ନଙ୍ଗା ମିଠା ଲାଗୁଛି ଚାଉଳିଆଟା ଦେଖନ୍ତୁ ନଙ୍ଗା ମିଠା ଲାଗୁଛି ଚାଉଳିଆଟା କିନ୍ତୁ ଗୋଟେ ଭୟ ଲାଗୁଛି ହେଲେ ଡିଆଁ ଜୋକ ଅଛନ୍ତି ଇଆଡ଼େ ମୋତେ ଲାଗିଗଲେ ଜୋକ ଭଳିଆ ଲାଗି ରହିବେ କାହିଁ ସେ ବ୍ଲକ୍ ଆରେ ବନଉଛି ଡିଆଁ ଜୋକ ଅଛନ୍ତି ଗୋଟେ ଲାଗିଗଲେ ଜୀବନ ପଳେଇବା କିନ୍ତୁ ଚାଉଳିଆଟା କିନ୍ତୁ ମସ୍ତ ଲାଗୁଛି
ଭଲ ଜୋକ ଲାଗିନି? ହଁ ଧୋକ ଲାଗିବ। ହାଁ ଜୋକ ଲାଗିନି?